ଓ ଛୁଆ ମାନେ ଗୁଡ୍ ମର୍ଣ୍ଣିଂ। ଆଚ୍ଛା ଛୁଆ ମାନେ ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ପୁସ୍ତକର ପ୍ରଥମ କବିତା ବୃକ୍ଷ ମାହାତ୍ମ୍ୟଟି ପଢ଼ିବାକୁ ଯାଉଛୁ। ଦେଖ ଛୁଆ ମାନେ ବୃକ୍ଷ ମାହାତ୍ମ୍ୟ, এই ବୃକ୍ଷ ମାହାତ୍ମ୍ୟର କବିତାଟିକୁ ଲେଖିଛନ୍ତି, ପଦ୍ୟଟିକୁ ଲେଖିଛନ୍ତି ଜଗନ୍ନାଥ ଦାସ। এই ଜଗନ୍ନାଥ ଦାସକୁ ବି ଅତି ବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ। ଦେଖ ଛୁଆ ବୃକ୍ଷ ମାହାତ୍ମ୍ୟ, ବୃକ୍ଷର ଅର୍ଥ ଛୁଆ ଗଛ, ଗଛ ବୃକ୍ଷ, ତରୁ, ଦ୍ରୁମ, ମହାଦ୍ରୁମ, ବିଟପ, ପାଦପ। ମୁଁ ଗୋଟେ କଠିନ ଶବ୍ଦ ଗୁଡ଼ା କାଗଜରେ ଲେଖିଦେବି, ତୁମେ ସବୁ ସେ କଠିନ ଶବ୍ଦର ଅର୍ଥ ଗୁଡ଼ା ଖାତାକୁ ଉଠେଇ ନେବ। ମାହାତ୍ମ୍ୟ, ମାହାତ୍ମ୍ୟ ମାନେ ଗଛର କ'ଣ କ'ଣ ସବୁ ଭଲ ଗୁଣ ଅଛି, ଏଇ ଅତି ବଡ଼ି ଜଗନ୍ନାଥ ଦାସ ଏ କବିତା ମାଧ୍ୟମରେ ଆମକୁ ଶିକ୍ଷା ଦେଇଛନ୍ତି, ପଢ଼ିଲେ ଜାଣିବା। ଆଚ୍ଛା ଛୁଆମାନେ ଆମମାନଙ୍କର ଯେମିତି ଗୋଟେ ଗୋଟେ ପରିଚୟ ଅଛି, ସେମିତି ଜଗନ୍ନାଥ ଦାସଙ୍କର ମଧ୍ୟ ପରିଚୟ ଅଛି। ଦେଖିବା ତାଙ୍କର ପରିଚୟ କ'ଣ। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ କହୁଛି, ଏଇ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଅମର ଯିଏ ମରେ ନାହିଁ, ସ୍ରଷ୍ଟା ଯିଏ ସୃଷ୍ଟି କରିଥାଏ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। এই ଜଗନ୍ନାଥ ଦାସ ଆମ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ବା ଓଡ଼ିଆ ଜାତିର ଲୋକମାନଙ୍କ ପାଇଁ ଗୋଟେ ଶ୍ରେଷ୍ଠ ମାନେ ଏକ ବଡ଼ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ଏ ଭାଗବତ ହେଉଛି ଆମ ଓଡ଼ିଆ ଜାତିର ଗୋଟିଏ ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତ ଗୀତାର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଏ ସଂସ୍କୃତ ଭାଷାରେ ରଚନା କରିଛନ୍ତି ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସମାଜର ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଲୋକପ୍ରିୟତା ଲୋକମାନେ ଭଲ ପାଉଥିବା ଦୃଷ୍ଟିରୁ ମାନେ ନଜରରୁ ଏହି ଜଗନ୍ନାଥ ଦାସ ଭାଗବତ ଯେଉଁ ଲେଖିଛନ୍ତି, ଓଡ଼ିଶାର ଘରେ ଘରେ ଆଦୃତ, ଓଡ଼ିଶାର ଘରେ ଘରେ ପ୍ରଚାରିତ ହେଉଛି ଭାଗବତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳା ଭୀଣା, ଅର୍ଥ କୋଇଲି, ଦାରୁ ବ୍ରହ୍ମ ଗୀତା ଓ ମୃଗୁଣୀ ସ୍ମୃତି ଇତ୍ୟାଦି। ୟା ବାଦ ଓଡ଼ିଆ ଭାଗବତ ବାଦ ବ୍ୟତୀତ ଜଗନ୍ନାଥ ଦାସ ଏହିସବୁ ରଚନା ତୁଳା ଭୀଣା, ଅର୍ଥ କୋଇଲି, ଦାରୁ ବ୍ରହ୍ମ ଗୀତା ଓ ମୃଗୁଣୀ ସ୍ତୁତି ରଚନା କରିଛନ୍ତି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଆମେ ଯେ ପ୍ରସ୍ତୁତ ପାଠ୍ୟାଂଶଟି, ପାଠ୍ୟାଂଶ ପାଠର କିଛି ଅଂଶକୁ ପାଠ୍ୟାଂଶ କୁହାଯାଏ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଏଇଟା ଦଶମ ସ୍କନ୍ଧ ଗୋପଲୀଳା ଯେଉଁ ଅଛି ଅନ୍ତର୍ଗତ, ତାରି ଭିତରେ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି ବା ଆନୀତ। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଆମେ ଏହି କବିତା ମାଧ୍ୟମରେ ଜାଣିବୁ କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖରେ ମୁହଁରେ ବୃକ୍ଷର ମାହାତ୍ମ୍ୟ, ବୃକ୍ଷର କ'ଣ କ'ଣ ସବୁ ଗୁଣ, ସବୁ ଭଲ ଗୁଣ ଅଛି, ସେହି ବିଷୟରେ ଆମେ କବିତା ମାଧ୍ୟମରେ ଜାଣିବୁ। ଆଚ୍ଛା ଛୁଆମାନେ, ଆମେ ଏହି କବିତାଟିକୁ ବର୍ଣ୍ଣନା କଲାବେଳେ ଯେମିତି ଓଡ଼ିଆ ଭାଗବତ ବର୍ଣ୍ଣନା କରାଯାଇଥାଏ, ସେମିତି ଏ କବିତାଟିକୁ ବର୍ଣ୍ଣନା କରିବୁ। ମୁଁ ପଦଟିଏ କହୁଛି, ତୁମେ ଜାଣିଥିବ ମନ୍ଦିର ମାନଙ୍କରେ ଭାଗବତ ବୋଲାଯାଏ। ମୁଁ ପଦଟିଏ କହୁଛି, ମୁଁ ଯେମିତି ବୋଲିବି ତୁମେ ବି ମୋ ସାଙ୍ଗରେ ବୋଲୁଥିବ ଛୁଆ, ବହିକି ଦେଖୁଥିବ। ଦେଖ ଛୁଆ, ଭାଗବତରୁ ପଦଟିଏ କହୁଛି। ଗୋବିନ୍ଦ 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 ପଦୁ ଦଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମଥାଉ ନିରନ୍ତରେ।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର ନିଧାଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ବାଗି ଚରାନ୍ତି ଗୋରୁ ଗପ ମେଳେ ଶୀତଳ ଛାୟା ବୃକ୍ଷ ତଳେ ଏମନ୍ତେ କୃଷ୍ଣ ଆଜ୍ଞା ପାଇ ଏମନ୍ତେ ମାନେ ଏହିପରି କୃଷ୍ଣଙ୍କର ଆଜ୍ଞା ମାନେ କୃଷ୍ଣଙ୍କର କଥାକୁ କନ୍ୟାଏ ଗଲେ ତୋଷ ହୋଇ କହୁଛି ଏହିପରି ଭାବରେ କୃଷ୍ଣଙ୍କର ଆଜ୍ଞା ମାନେ ଅନୁମତି ପାଇକି କନ୍ୟାଏ ମାନେ ଗୋପାଳ ମାନେ ହଉଛି ତୋଷ ମାନେ ସନ୍ତୁଷ୍ଟ ହୋଇଗଲେ ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ ଗୋବିନ୍ଦ ଏଠି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ଗୋବିନ୍ଦ ପାଦେ ମନ ଥୋଇ ଗୋବିନ୍ଦଙ୍କ ବା କୃଷ୍ଣଙ୍କ ପାଦ ତଳେ ପାଦ ପଦ୍ମ ତଳେ ହେଉଛି ମନଟାକୁ ଥୋଇ ମାନେ ରଖି ମିଳିଲେ ମାନେ ମିଶିଲେ ନିଜ ଘରେ ବା ସ୍ୱଗୃହରେ ସମସ୍ତେ ଆସିକି ପହଞ୍ଚିଲେ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର ଗୋପାଳ ହେଉଛି ଏଠି କୁହାଯାଉଛି ଗୋପ ବାଳକମାନଙ୍କୁ କୁହାଯାଉଛି ଗୋପାଳ ମେଳେ ଗୋପାଳମାନଙ୍କ ଦଳରେ ଦାମ ଯୋଗ ଉଦର ଦାମୋଦର ଆଚ୍ଛା ଛୁଆମାନେ ଦାମୋଦର ହେଉଛି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି କାହିଁକି ଦାମୋଦର କୁହାଯାଇଛି ଶ୍ରୀକୃଷ୍ଣ ଛୋଟବେଳେ ମାତା ଯଶୋଦାଙ୍କ ପାଖରେ ବହୁତ ଅଝଟିଆ ହେଉଥିଲେ ଅମାନିଆ ହେଉଥିଲେ ସେଥିପାଇଁ ମା ଯଶୋଦା ରାଗି ଯାଇକି ଶ୍ରୀକୃଷ୍ଣଙ୍କୁ ଦଉଡ଼ିରେ ତାଙ୍କୁ ଗଡ଼େଇ ଦେଇଥିଲେ ବାନ୍ଧି ଦେଇଥିଲେ ସେ ଯେଉଁ ବାନ୍ଧି ଦେଇଥିଲେ ଯେତେବେଳେ ସେ ଦଉଡ଼ି ଖୋଲିଦେଲେ ମା ଯେତେବେଳେ ଦଉଡ଼ି ଫିଟେଇ ଦେଲେ ଶ୍ରୀକୃଷ୍ଣଙ୍କ ଦେହରୁ ସେତେବେଳେ ତାଙ୍କ ଦାମ ହେଉଛି ଦଉଡ଼ି ଉଦର ହେଉଛି ପେଟ ତାଙ୍କ ପେଟରେ ଦାଗ ସବୁ ପଡ଼ିଯାଇଥିଲା ସେଥିପାଇଁ ତା ନାଁ ହେଉଛି ଦାମୋଦର ଆଚ୍ଛା ଛୁଆମାନେ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର ହେଉଛି କୃଷ୍ଣ ଗୋପାଳ ବାଳକମାନଙ୍କ ମେଳରେ ମାନେ ଦଳରେ ଗାଈ ଚରାଇବାକୁ ଗାଈ ଚରାଇବା ପାଇଁ ବହୁତ ଦୂରକୁ ଚାଲିଗଲେ ନିଧାଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି ଛୁଆ ନିଧାଘର ଅର୍ଥ ହେଉଛି ଗ୍ରୀଷ୍ମ ଦିନେ ବହୁତ ଗରମ ହେଉଥାଏ ନା ସୂର୍ଯ୍ୟଙ୍କର କିରଣ ବହୁତ ପ୍ରଚଣ୍ଡ ଥାଏ ନା ପ୍ରଚଣ୍ଡ ସୂର୍ଯ୍ୟ ତାପ ହେତୁ ସେ କଷ୍ଟ ପାଇକି କ'ଣ କରୁଥିଲେ ନା ଚରାନ୍ତି ଗୋରୁ ଗପ ମେଳେ ଶୀତଳ ଛାୟା ବୃକ୍ଷ ତଳେ ସେତେବେଳେ ସେ କ'ଣ କରନ୍ତି ଗୋପ ମେଳେ ମାନେ ଗୋପାଳମାନଙ୍କ ଦଳରେ ସେ କ'ଣ କରୁଥିଲେ ନା ବୃକ୍ଷର ସୁଶୀତଳ ଛାୟାରେ ଗୋପାଳ ବାଳକମାନଙ୍କ ସହିତ ସେ ଗୋରୁ ଚରାଇଲେ ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର ହିସ୍ତକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବ ପ୍ରସ୍ତ ଦେଖ ଏ ବୃକ୍ଷଙ୍କ ମହତ୍ଵ ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର ଶୀତ ବରଷା ଘର୍ମ ଦୁଃଖ ସହି ଆମଙ୍କୁ ଦିଅନ୍ତି ସୁଖ ବୃକ୍ଷକୁ ଚାହିଁ ଦାମୋଦର ବୃକ୍ଷକୁ ମାନେ ଗଛକୁ ଚାହିଁକି ଦାମୋଦର ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି କହୁଛି ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର ବୋଲନ୍ତି ମାନେ କୁହନ୍ତି ଗୋପଙ୍କ ଆଗର ଗୋପାଳ ବାଳକମାନଙ୍କ ଆଗର ହେସ୍ତକ କୃଷ୍ଣ ମିତ ମୋର ସ୍ତକ କୃଷ୍ଣ ବୋଲି କାହାକୁ କୁହାଯାଇଛି ଛୁଆ ଜାଣିଛ ନା ଶ୍ରୀକୃଷ୍ଣଙ୍କ ମିତ୍ରଙ୍କ ନାଁ ହେଉଛି ସ୍ତକ କୃଷ୍ଣ ମିତ ମାନେ ସାଙ୍ଗ ମୋର କିଏ ସବୁ ତାଙ୍କର ସାଙ୍ଗ ସବୁ ନା ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ତ ଏମାନେ ସବୁ ଜଣେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସଖା ସେ କହୁଛନ୍ତି ହେ ସ୍ତକ କୃଷ୍ଣ ମିତ ମୋର ହେ ସ୍ତକ କୃଷ୍ଣ ହେଉଛି ତାଙ୍କ ସାଙ୍ଗମାନେ କହୁଛନ୍ତି ଶ୍ରୀଦାମ ଅର୍ଜୁନ
ସୁବଳ, ସୁବିଶାଳ, ଦେବପ୍ରସ୍ଥ ଏ ସମସ୍ତ ସାଙ୍ଗମାନଙ୍କର ନାଁ। ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ, ଦେଖ ଏ ବୃକ୍ଷମାନଙ୍କର କେତେ ମହତ୍ ଗୁଣ ସବୁ ଅଛି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। କହୁଛି ପରେ କରନ୍ତି ଉପକାର, ଏ ଗଛ ଦେଖ କେମିତି ସମସ୍ତଙ୍କର ଉପକାର କରୁଛି। ସୁଜନ ପ୍ରାଣୀଙ୍କ ବ୍ୟବହାର, ଭଲ ଜନ, ସୁଜନ, ସୁଜନ ମାନେ ଭଲ ଲୋକ, ପ୍ରାଣୀ ଭଲ ପ୍ରାଣୀ ଲୋକମାନେ ଯେମିତି ବ୍ୟବହାର, ବ୍ୟବହାର ମାନେ ବ୍ୟବହାର କରନ୍ତି, ଭଲ ଲୋକମାନେ ଯେମିତି ବ୍ୟବହାର କରନ୍ତି ସେମିତି ଏ ଗଛ କେମିତି ସମସ୍ତଙ୍କର ଉପକାର କରୁଛି। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଶୀତ ବର୍ଷା ଘର୍ମ ଏସବୁକୁ ସହିକି, ଘର୍ମ ଶୀତ, ଶୀତ ମାନେ ଶୀତ ଦିନେ ଥଣ୍ଡା ଦିନେ, ବର୍ଷା ମାନେ ବର୍ଷା ଦିନେ, ଘର୍ମ ମାନେ ଝାଳ ହୁଏ, ଗରମରେ ଝାଳ ହୁଏ, ସବୁ କିଛି ଦୁଃଖକୁ ସହିକି ଏ ଗଛ କ'ଣ କରୁଛି, ସହି ଆମକୁ ଦିଅନ୍ତି ସୁଖ। ସବୁ ଶୀତ ଖରା ବର୍ଷା ସହିକି ସେ ଆମକୁ କେତେ ଶାନ୍ତି ଦେଉଛି। ସୁଖ, ସୁଖ ମାନେ ଶାନ୍ତି, ଦିଅନ୍ତି, ଦିଅନ୍ତି ମାନେ ଦିଅନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହନ୍ତି ପ୍ରାଣୀଙ୍କର। ଶ୍ରୀକୃଷ୍ଣ କହୁଛନ୍ତି ହେ ସଖା, ଏ ଗଛର ଜୀବନ ହେଉଛି ଧନ୍ୟ, ଜୀବିକା ହନ୍ତି ପ୍ରାଣୀଙ୍କର। କହୁଛି ସବୁ ଯେତେ ଜୀବ ଅଛନ୍ତି ସେମାନଙ୍କର ଖାଦ୍ୟ ହୁଅନ୍ତି ଏଇ ପ୍ରାଣୀମାନଙ୍କର ହେଉଛି ଗଛ। ସୁଜନ ଘରେ ଯେନେ ଯାଇ, ଅତିଥି ନିରାଶ ନୁହଁଇ। କହୁଛି ଭଲ ଲୋକଙ୍କ ଘରେ ଯେନେ, ଯେନେ ମାନେ ଯେପରି, ଜଣେ ଭଲ ଲୋକଙ୍କ ଘରକୁ ଯେପରି ଜଣେ ଯିବ, ଅତିଥି ନିରାଶ ନୁହଁଇ। ଅତିଥି, ଅତିଥି ମାନେ ବନ୍ଧୁ, ନିରାଶ ସେ ଆଶା ଶୂନ୍ୟ ହୁଏ ନାହିଁ। ପତ୍ର କୁସୁମ ଫଳ ଚାଇ, ମୂଳ ବକଳ ଦାରୁ ଦେଇ। ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି, ନିତ୍ୟ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ, ସଂସାର ମଧ୍ୟରେ ଦେହ ବହି। କହୁଛି ପତ୍ର କୁସୁମ ଫଳ ଛାଇ, ଗଛ ଆମକୁ କ'ଣ ଦଉଛି ନା ପତ୍ର ଦଉଛି, କୁସୁମ, କୁସୁମ ମାନେ ଫୁଲ, ଫଳ ବି ଦଉଛି, ଛାଇ ବି ଦଉଛି। ଆଉ ମୂଳରୁ ଆମେ ହେଉଛି ମୂଳରୁ ବି ଔଷଧ ତିଆରି କରୁଛେ ନା। ମୂଳ, ବକଳ, ବକଳ ମାନେ ବଳକଳ ମାନେ ଛାଲି, ଦାରୁ, ଦାରୁ ମାନେ କାଠ, କାଠ ବି ସେ ଆମକୁ ଦଉଛି। ଫୁଲ, ପତ୍ର, ଫଳ, ଛାଇ, ମୂଳ, ବକଳ ସବୁ କିଛି ଦଉଛି। ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଖାର, ଖାର ମାନେ ଖାର ଜାଣିଥିବ ଛୁଆ, ଖାର ଯେଉଁ ଜଳିଗଲେ ଯେଉଁ ଖାର ହୁଏ, ଅଙ୍ଗରା, ଅଙ୍ଗରା ଯେଉଁ ସେ କାଠର ଜଳିକି ଯେଉଁ କଳାଟା ହେଇଥାଏ ସେଟା ଅଙ୍ଗରା। ଭସ୍ମ ମାନେ ପାଉଁଶ, ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଗୃହକୁ, ଗୃହକୁ ମାନେ ଘରକୁ, ଘରକୁ ଆମେ ଆବଦ୍ଧ କରିବା ପାଇଁ ଆମେ କ'ଣ କରୁଛେ, ଚାରିପଟେ ବାଡ଼ରେ କଣ୍ଟା ଘେରି ଦେଉଛେ। ଏତେ ପ୍ରକାରେ ସେବା କରି, ନିତ୍ୟ ପର ଉପକାରୀ। ମାନେ ଗଛ ଆମକୁ ଏତେ ପ୍ରକାର ଆମର ସେବା କରୁଛି, ନିତ୍ୟ, ନିତ୍ୟ ମାନେ ସବୁଦିନ ଏ ପର ଉପକାରୀ, ପରର ଉପକାର କରୁଛି। ଏହାଙ୍କ ପ୍ରାୟ ଯେବେ ହୋଇ, ସଂସାରେ ମଧ୍ୟ ଦେହ ବହି। ଶ୍ରୀକୃଷ୍ଣ କହୁଛନ୍ତି ସଖାମାନେ ଏହାଙ୍କ ପରି ଯେବେ ଆମେ ହବୁ ସଂସାରରେ, ତେବେ ଯାଇକି ଦେହ ଧରିବୁ। ମନ ବଚନ ଧନେ କରି, ଯେ ହୋଏ ପର ଉପକାରୀ। ବଚନ, ବଚନ ମାନେ କଥା, ଆମେ ଯଦି ଏମିତି ମନଟାକୁ ମନ ବଚନେ ଧନେ କରି, ଆମେ ଯଦି ଏମିତି ଆମ କଥାକୁ ଆମେ ଯଦି ଏମିତି ପର ଉପକାରରେ କାର୍ଯ୍ୟରେ ପରିଣତ କରିବୁ। ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। କହୁଛି ଦିନ ହରନ୍ତି, ହରନ୍ତି ମାନେ କାଟନ୍ତି। କହୁଛି ଆମେ ଯଦି ଦିନଟାକୁ ଏମିତି କରିକି କାଟିଦେବୁ, ତାହେଲେ ତ ମନ ବଚନର ପର ଉପକାର କରେ, ଦୁଃଖ ସୁଖରେ କାଳ କାଟେ, ସେ ଇହ ଲୋକରେ ପରଲୋକରେ ଧନ୍ୟ ହୁଏ। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। ପୁଷ୍ପ, ପୁଷ୍ପ ମାନେ ଫୁଲ, ପଲ୍ଲବ ପୁଷ୍ପ, ପଲ୍ଲବ ପୁଷ୍ପ, ପଲ୍ଲବ ଫଳ ଦଳେ। କହୁଛି ଫୁଲ ଆଉ ଫଳର ଦଳରେ, ତରୁ ମାନେ ଗଛ, ଲମ୍ବ ଡାଳ ତଳେ ହେଉଛି ଗଛ ରହିଥାଏ।
ହେଉଛି ପୁଷ୍ପ ପଲ୍ଲବ ଫଳ ଶୋଭିତରି ବୃକ୍ଷର ବିସ୍ତାରିତ ଶାଖା ତଳେ କ'ଣ ହୁଏ? ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି କୃଷ୍ଣଙ୍କୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ ସେ ରାମ କୃଷ୍ଣର ଅଗ୍ରତନମୟୀ ଦାସ ଜଗନ୍ନାଥ। କହୁଛି ଗୋରୁ ଗୋପାଳେ ଘେନି ସଙ୍ଗେ ଗୋପାଳ ବାଳକମାନେ ଗୋରୁମାନଙ୍କୁ ଘେନି ମାନେ ସାଙ୍ଗରେ ନେଇକି କ'ଣ କରୁଥାନ୍ତି ନା ମେଳିରେ ଯମୁନାର ଲାଗେ। ଗୋପାଳ ବାଳକମାନେ ଗୋରୁମାନଙ୍କୁ ନେଇକି ଯମୁନାରେ ଆସିକି ଯମୁନା କୂଳରେ ପହଞ୍ଚିଲେ। ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି ଯମୁନାର ସୁଶୀତଳ ମାନେ ଥଣ୍ଡା ଜଳକୁ ପାନ କରି ପିଇ ସେ ବୃକ୍ଷ ତଳେ ବସିଲେ। କୃଷ୍ଣଙ୍କୁ ଦେଖି ତ ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ କୃଷ୍ଣଙ୍କୁ ପାଖରେ ବା ନିକଟରେ ଦେଖିକି ଗୋପାଳ ବାଳକମାନେ କ୍ଷୁଧାରେ ମାନେ ଭୋକରେ ଅଛନ୍ତି ବୋଲି ଶ୍ରୀକୃଷ୍ଣଙ୍କୁ ବିକଳରେ ଦୁଃଖରେ ଜଣାଇଲେ। ସେ ବହୁତ ଭୋକିଲା ଅଛନ୍ତି। ଶ୍ରୀରାମକୃଷ୍ଣର ଅଗ୍ରତନମୟୀ ଦାସ ଜଗନ୍ନାଥ। ଶ୍ରୀରାମକୃଷ୍ଣଙ୍କ ଅଗ୍ରତରେ ରହି କବି ଜଗନ୍ନାଥ ଦାସ ପ୍ରଣିପାତ ଜଣାଉଛନ୍ତି। ଆଚ୍ଛା ଛୁଆମାନେ, ଆମର କବିତାଟି ଆଜି ହେଉଛି ଭାବାର୍ଥ ବୁଝା ସରିଲା। କାଲିକୁ ଆମେ ପ୍ରଶ୍ନ ଉତ୍ତର କରିବୁ। ମୁଁ କଠିନ ଶବ୍ଦ ଗୁଡ଼ିକୁ କାଗଜରେ ଲେଖି ଦେଇଥିବି, ତୁମେ ଖାତାକୁ ଉଠେଇଦେବ। ଆଚ୍ଛା ଛୁଆ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ଅନ୍ କରିବ। ଥ୍ୟାଙ୍କ ୟୁ।